ଭାଇ। ପୁରୀ ମନ୍ଦିରର ଯେଉଁ ଭିଆଇପି ଦର୍ଶନ ଚାଲିଛି ସେଟାକୁ ରୋକାଯିବ ନା ନାହିଁ? କେଉଁଠି ତୁମ ପ୍ରଶାସନ କେଉଁଠି ତୁମ ପୁରୀର ପ୍ରଶାସନ କୁଆଡ଼େ ଗଲା? ଭିଆଇପି ଦର୍ଶନ କଣ ପାଇଁ ଚାଲିଛି? ଯାହା ପାଖରେ ପଇସା ଅଛି ସିଏ ଦର୍ଶନ କରିବ ଠାକୁରଙ୍କୁ ଆଉ କେହି ଦର୍ଶନ କରିପାରିବେନି ନା କଣ? ଚାଲିଛି କଣ ଲମ୍ବା ଲାଇନ ଏତେ ଲମ୍ବା ଲାଇନ କଣ ପାଇଁ ଚାଲିଛି? ଯିଏ ଭାଇ ଆମର ବାଲେଶ୍ୱର ଭାଇ ସେ ଜଣେ ଯେଉଁ ଆବାଜ ଉଠେଇଥିଲେ ତାକୁ ଆରେଷ୍ଟ। କଣ ପାଇଁ ଇଏ କଣ ଚାଲିଛି କଣ? ମୋହନ ମାଝୀ ଏସବୁ ମୋହନ ସରକାର ଆପଣଙ୍କୁ ଏଗୁଡ଼ା ସବୁ ଜଣା ନାହିଁ? ପୁରୀ ମନ୍ଦିରରେ ଏତେ ସବୁ ଲମ୍ବା ଲାଇନ ଲଗେଇକି ଭିଆଇପି ମାନଙ୍କୁ ଟିକେଟ ଦେଇକି ତାଙ୍କୁ ପଠା ହଉଛି ଡାଇରେକ୍ଟ କଲରେ। ପୋଲିସ ବାଲା ସହିତ କନେକ୍ସନ ରଖିକି ବାହାର ଲୋକ କନେକ୍ସନ ରଖିକି କେତେ ଜଣ ଯିବେ କେତେ ଜଣ ନ ଯିବେ ପୁରା ଫୋନରେ ଡାଇରେକ୍ଟ କଥା ହେଇକି ଛାଡୁଛନ୍ତି ଭିତରକୁ ନିଜେ ଦେଖିଛି ମୁଁ। ଆଉ ଏଠି ଗରିବ ଲୋକମାନେ ଘଣ୍ଟା ଘଣ୍ଟା 11 ଘଣ୍ଟା 12 ଘଣ୍ଟା ଧରିକି ଲାଇନ ଧରିକି ଛିଡା ହେଇକି ଦର୍ଶନ କରିବେ ଠାକୁରଙ୍କୁ। ଏନ୍ୟାୟ ଭିଆଇପି କଲଚର ଦେଖଉଛ ଆମ ଓଡିଶାରେ। ପୁରୀ ପ୍ରଶାସନ କଣ କହୁଛି? ସେ ପିଲାଟାକୁ କହିଦେଲା ନା କଣ ସିଏ ମିଛ କଥା କହୁଛି। ସେ ମିଛ କହୁଛି। ନ୍ୟୁଜ ଦେଖ ଜାଣିପାରିବ ମିଛ କଣ ସତ କଣ। ଭିଆଇପି ଏଣ୍ଟ୍ରି ଦେଖଉଛ। ଏତେ କହିକି ଜୟ ଜଗନ୍ନାଥ ରଖୁଛି ତାପରେ ଦେଖିବା ଆର ଭିଡ଼ିଓ କଣ କହୁଛି।